ଆଜି ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ। ଏଇ ଜନ୍ମ ଜୟନ୍ତୀକୁ ସାରା ରାଜ୍ୟରେ ବିଜୁ ଜନତା ଦଳ ଉତ୍ସବ ପାଳୁଛି। ବିଜୁ ଜନତା ଦଳ ଯେଉଁ କ୍ଷେତ୍ରରେ ଉତ୍ସବ ପାଳୁଛି ସେ କ୍ଷେତ୍ରରେ ହଜାର ହଜାର ପୀଡ଼ିତ ପରିବାର ଏଇ ଦିନକୁ ଆଜି କଳାର ଦିବସ ଭାବରେ ପାଳୁଛନ୍ତି। ଆଖିରେ ଲୁହ ରଖିକିରି ପୀଡ଼ିତ ପରିବାରମାନେ ବର୍ଷ ବର୍ଷ ଧରି ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ, ନାରୀ ଧର୍ଷଣ, ନାରୀ ଅସଦାଚରଣ ଭଳି ମାମଲାରେ ପୀଡ଼ିତ ପରିବାରମାନେ ଆଜି କାନ୍ଦୁଛନ୍ତି। ସେହି କ୍ଷେତ୍ରରେ ଆଜି ବିଜୁ ଜନତା ଦଳ ପୀଡ଼ିତ ପରିବାରଙ୍କୁ ନ୍ୟାୟ ଦେଉନାହିଁ, ନରହତ୍ୟା ପରେ ନରହତ୍ୟା କରୁଛି, ଶିଶୁ ଚୋରି, ଅଙ୍ଗ ତସ୍କରୀ, ନାରୀ ଧର୍ଷଣ ସବୁ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଗଣ୍ଡା ଗଣ୍ଡା ମାଳ ମାଳ ବିଧାୟକ ମନ୍ତ୍ରୀ ନେତା ହତ୍ୟା ପରେ ହତ୍ୟା କରି ଏସବୁ ଘଟଣା ଘଟାଇ ଚାଲିଛନ୍ତି। ଏହି କ୍ଷେତ୍ରରେ ଆଜି ନ୍ୟାୟ ପାଇଁ ଲଢ଼େଇ ପରିବାର ଏହି ଦିନକୁ କଳା ଦିବସ ରୂପରେ ପାଳୁଛି। ପୀଡ଼ିତ ପରିବାରଙ୍କ ଆଖି ଲୁହରେ ଖୁବ୍ ଶୀଘ୍ର ଏ 2024 ସାଧାରଣ ନିର୍ବାଚନରେ ଏ ବିଜୁ ଜନତା ଦଳ ସମୂଳ ଭାବରେ ଲୋପ ପାଇବ, ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ। ଏଇଟା ପୀଡ଼ିତ ପରିବାରଙ୍କ ଆଖିର ଲୁହର କଥା। ଆଜିକୁ 3 ବର୍ଷ ହୋଇଗଲାଣି ନ୍ୟାୟ ପାଇଁ ସଂଘର୍ଷ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିପାରିଲା ନାହିଁ। ଆଜି ସାରା ରାଜ୍ୟରେ ଯେଉଁ ବିଜୁ ଜନତା ଦଳର ଯେଉଁ ସରକାର ଅଛନ୍ତି ସେ ଆଜି ବିଜୁ ଜୟନ୍ତୀ ଏବଂ ଯେଉଁ ପଞ୍ଚାୟତରାଜ ଦିବସ ପାଳନ କରୁଛନ୍ତି, ଉତ୍ସବ ମନାଉଛନ୍ତି, ଖୁସି କରୁଛନ୍ତି, କିନ୍ତୁ ସାରା ରାଜ୍ୟରେ ପୀଡ଼ିତ ପରିବାର ଆମେ ନ୍ୟାୟ ପାଇଁ ସଂଘର୍ଷ କରୁଥିଲେ ବି ଆଜି ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇପାରିଲୁନୁ। ଯେଉଁ ବିଜୁ ଜନତା ଦଳର ସରକାର ଥିବା ଯାଏଁ ଆମେ ବି ନ୍ୟାୟ ପାଇପାରିବୁନୁ। ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରତି ମୁହୂର୍ତ୍ତ ଆମେ ପ୍ରାର୍ଥନା କରୁଛୁ କି ଏ ବିଜୁ ଜନତା ଦଳର ସରକାର ଧ୍ୱଂସ ହୁଅନ୍ତୁ, ଧ୍ୱଂସ ହେଲା ପରେ ହିଁ ଆମେ ନ୍ୟାୟ ପାଇପାରିବୁ ପୀଡ଼ିତ ପରିବାର ସାରା ରାଜ୍ୟରୁ। ଗତ 30 ସେପ୍ଟେମ୍ବର 2022 ମୋ ଶ୍ୱଶୁରଙ୍କୁ ଯେଉଁଭଳି ଭାବେ ଘରୁ ଘୋଷାଡ଼ି ନେଇ ଜଗନ୍ନାଥ ହତ୍ୟା କରିଥିଲେ, ଆଉ ଆମେ ସବୁ ନ୍ୟାୟିକ ବ୍ୟବସ୍ଥା ବୁଲି ସାରିଲୁଣୁ, କୌଣସି ପ୍ରକାର ନ୍ୟାୟ ପାଇପାରୁନୁ। ଆମ ରାଜ୍ୟରେ ଶାସନ କରୁଥିବା ବିଜୁ ଜନତା ଦଳର 22 ବର୍ଷ ହେବ ବିଜୁ ଜନତା ଦଳର ସରକାର କି କଥାରେ କହିଆସୁଛନ୍ତି ଯେ ମାଆକୁ ସମ୍ମାନ, କିନ୍ତୁ କୌଣସି କାମରେ ନାହିଁ, ମାଆର ସମ୍ମାନ କୌଣସି ପ୍ରକାର ପାଉନାହାନ୍ତି। ଆଉ ଆମର ନବୀନ ପଟ୍ଟନାୟକ ପାଖରେ ଯେତେ ମନ୍ତ୍ରୀ ବିଧାୟକ ଅଛନ୍ତି ସମସ୍ତେ ନାରୀ ହତ୍ୟା କଲେ, ନାରୀ ଦୁଷ୍କର୍ମ କଲେ, ସବୁଥିରେ ନାରୀ ହତ୍ୟା ନାରୀ ଦୁଷ୍କର୍ମରେ ଲିପ୍ତ ରହିଲେ। ଆଜିକି ସାରା ଓଡ଼ିଶାରେ କୌଣସି ପୀଡ଼ିତା ପରିବାର ନ୍ୟାୟ ପାଇଛନ୍ତି। ନବୀନ ପଟ୍ଟନାୟକ ଖାଲି କାମରେ କହୁଛନ୍ତି କି ନାରୀକୁ ସମ୍ମାନ, କିନ୍ତୁ ନାରୀ ଏପର୍ଯ୍ୟନ୍ତ ସମ୍ମାନ ପାଇପାରିଲେନି, ନାରୀ ସବୁବେଳେ ଅସୁରକ୍ଷିତ, ପୀଡ଼ିତା ପରିବାର ବି ଏପର୍ଯ୍ୟନ୍ତ ନ୍ୟାୟ ପାଇପାରିନି। ଆଜି ବିଜୁ ବାବୁଙ୍କ ଜୟନ୍ତୀ ସେଲିବ୍ରେସନ୍ କରୁଥିବା ବେଳେ ଏ ପୀଡ଼ିତା ପରିବାରମାନେ କାନ୍ଦୁଛନ୍ତି, ପୀଡ଼ିତା ପରିବାରମାନେ ଆଜି କଳା ଦିବସ ରୂପେ ପାଳନ କରୁଛନ୍ତି। ଶ୍ରୀ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି ଆଗାମୀ ନିର୍ବାଚନ 2024ରେ ନାରୀମାନଙ୍କ ଆଖି ଲୁହରେ ସରକାର ଧ୍ୱଂସ ହୋଇଯିବ, 2024 ନିର୍ବାଚନରେ BJD ସରକାର ହଟିଯିବ। ଆଜି ଓଡ଼ିଶାରେ ବିଜୁ ଜୟନ୍ତୀ ପଞ୍ଚାୟତରାଜ ଦିବସ ଏ BJD ସରକାର ଧୁମ୍ଧାମ୍ରେ ପାଳନ କରୁଛି। ମୁଁ ଆପଣଙ୍କ ମାଧ୍ୟମରେ ନବୀନ ବାବୁଙ୍କୁ ଏଇ ବିଜୁ ଜନତା ଦଳର ମୁଖିଆଙ୍କୁ ପଚାରିବାକୁ ଚାହୁଁଛି ଯେ ଆଜ୍ଞା, ଆପଣ ବିଜୁ ଜୟନ୍ତୀ ଆଉ ପଞ୍ଚାୟତରାଜ ଦିବସ ଉଭୟ ଧୁମ୍ଧାମ୍ରେ ପାଳନ କରୁଛନ୍ତି, ଠିକ୍ ଅଛି ଆପଣ କରନ୍ତୁ, କିନ୍ତୁ ଆମେମାନେ ଯେଉଁ ପୀଡ଼ିତ ପରିବାର ଅଛୁ, ବର୍ଷ ବର୍ଷ ଧରି ନ୍ୟାୟ ପାଇଁ ଲଢ଼େଇ କରୁଛୁ, ମୁଁ ମୋ ଭାଇକି ରହିଛି 8 ବର୍ଷ ହେଲାଣି, ଆମ ଏଇ ନ୍ୟାୟ ପାଇଁ ଲଢ଼େଇ ପରିବାରରେ ବି ଅନେକ ପରିବାର ଅଛନ୍ତି, କିଏ କାହାକୁ ପୁଅକୁ ହରେଇଛି, କିଏ ଭାଇକି ହରେଇଛି, କିଏ ନିଜର ଆତ୍ମୀୟଙ୍କୁ ହରେଇଛି, ଆପଣଙ୍କର କ'ଣ ତାଙ୍କ କଥା କେବେ ମନେ ପଡ଼ୁନାହିଁ? ଯଦି ଆପଣଙ୍କର ତାଙ୍କ କଥା ମନେ ପଡ଼ୁନାହିଁ ତାହେଲେ ଆପଣ ମନେ ପକାଇବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ବିଜୁବାବୁଙ୍କର ସ୍ୱପ୍ନ ଏଇଟା ନଥିଲା। ବିଜୁବାବୁଙ୍କର ସ୍ୱପ୍ନ ଥିଲା ମୋର ସୁନାର ଓଡ଼ିଶା ହେଉ, କିନ୍ତୁ ଆପଣ ଯେବେଠୁ ଶାସନ କଲେଣି ଏହାକୁ ସୁନାର ଓଡ଼ିଶା ବଦଳରେ କଂସେଇଖାନା କରିଦେଲେଣି। ଆପଣଙ୍କର ମାଳମାଳ ନେତା, ମାଳମାଳ ମନ୍ତ୍ରୀ ହତ୍ୟାକାରୀ ରହିଲେ, ଆପଣଙ୍କ ପିରିୟଡ଼ରେ କେତେ ଗଣବଳାତ୍କାର ହେଲାଣି, କେତେ ହତ୍ୟା ହେଲାଣି, କିନ୍ତୁ ଆପଣଙ୍କ ନିଦ କେବେ ଭାଙ୍ଗୁନାହିଁ। ଯଦି ଆଜି ବିଜୁବାବୁ ବଞ୍ଚିଥାନ୍ତେ, ଜିଇଁଥାଉଥାଉ ଆଜ୍ଞା ସେ ମରିଯାଇଥାନ୍ତେ, ଯେ ସିଏ ବିଜୁବାବୁଙ୍କର ସ୍ୱପ୍ନଟାକୁ ଆପଣ ଓଲଟା କରେଇଲେ। ବିଜୁବାବୁ ଚାହିଁଥିଲେ ସୁଶାସନ, ଆପଣ କଲେ କୁଶାସନ, ଆପଣ ପୋଲିସ କି ଗୁଣ୍ଡା ସଜେଇଛନ୍ତି, ପୋଲିସ କି ଆପଣଙ୍କ ସାଙ୍ଗରେ ରଖିଛନ୍ତି, ଯେଉଁଠି ଆପଣଙ୍କୁ ବିରୋଧ ହେବ ଆପଣ ସେଠି ପୋଲିସ ଲଗେଇ ଇଏ ରାଜ୍ୟର ଲୋକମାନଙ୍କୁ ହଇରାଣ କରିବେ। ତେଣୁକରି ଆପଣମାନେ ଯେତେବେଳେ ଆଜି ବିଜୁ ଜୟନ୍ତୀ ବା ପଞ୍ଚାୟତରାଜ ଦିବସ ପାଳନ କରୁଛନ୍ତି, ଆମେ ଏଇଟାକୁ ସହଜରେ ଗ୍ରହଣ କରିପାରୁନାହୁଁ, କାହିଁକି ନା ଆପଣମାନେ ଆମକୁ ନ୍ୟାୟ ଦେବାରେ ବିଫଳ।